ରାସ୍ତାରେ ଜଗିଛି ଜମ, ଚାହିଁ ରହିଛି ମୃତ୍ୟୁର ଖାଲ। ଗମନାଗମନ ପାଇଁ ଜମଦଣ୍ଡ ଭୋଗୁଛନ୍ତି ଲୋକେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାସ୍ତା ସାରା ବଡ଼ ବଡ଼ ଖାଲ, ତା ସାଙ୍ଗକୁ ରାସ୍ତାରେ ପାଣି ଜମି ସୃଷ୍ଟି କରୁଛି ପୋଖରୀର ଭ୍ରମ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ପୁରୀ ପଟ୍ଟନାୟିକାରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ଡେଲାଙ୍ଗ ମୁଖ୍ୟ ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ଟିକିଏ ଏପାଖ ସେପାଖ ହେଲେ ଜୀବନ ଯିବାର ଭୟ। ଏହି ରାସ୍ତା ଉପରେ 21ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ରାସ୍ତାରେ ଚାଲୁଛି ଶହ ଶହ ଟ୍ରକ୍। ରାସ୍ତା କଡ଼ରେ ରହିଛି ଡାକ୍ତରଖାନା, ପୋଷ୍ଟ ଅଫିସ, ରେଳ ଷ୍ଟେସନ, ବ୍ଲକ ଓ ତହସିଲ କାର୍ଯ୍ୟାଳୟ। ଅନେକ ଦୁର୍ଘଟଣା ମଧ୍ୟ ଘଟିଲାଣି, କିନ୍ତୁ ରାସ୍ତା ମରାମତି ଦିଗରେ ପ୍ରଶାସନର ନାହିଁ ନଜର। ସବୁବେଳେ ଏମିତି ଖାଲ ଖମା ଲାଗି ରହୁଛି। ତାପରେ ଯେତେବେଳେ ଇଲେକ୍ସନ ଆସୁଛି, ଇଏ ଖାଲି ପ୍ୟାସ୍ ପକାଇ ଦେଉଛନ୍ତି। ଆଉ ଯେତିକି ଟଙ୍କା ଆସୁଛି, ଧର 5 ଲକ୍ଷ ଆସିଲା, ସେଥିରୁ ଲକ୍ଷେ ଖଣ୍ଡେ ଖର୍ଚ୍ଚ କରି 4 ଲକ୍ଷ ପକେଟରେ ପକାଉଛନ୍ତି। ଆଉ ସେଇ ଲକ୍ଷେ ଭିତରେ ଯାହା କଣ୍ଟ୍ରାକ୍ଟର ତାକୁ ଛିଞ୍ଚି ଦେଉଛି, ସେ ପୁଣି ଅଳ୍ପ ଦିନ 6 ମାସ କି 4 ମାସ ଗଲା ପରେ ପୁଣି ଉଠିଯାଉଛି। ଗଲା ପୁଣି 5 ବର୍ଷ ଲୋକ ହଇରାଣ ହେଉଛନ୍ତି। ଇଆଡ଼େ ରୋଡ୍ ଟ୍ୟାକ୍ସ ଲୋକମାନେ ଦେଉଛନ୍ତି, କିନ୍ତୁ ଇଆଡ଼େ ଚକା ପଙ୍କ୍ଚର ହେଇକିରି ଗାଡ଼ି ବି ନଷ୍ଟ ହେଉଛି। ଆମେ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନି। ଖଲ ଖମା ଉଠିଗଲାଣି, ଫାଟିଗଲାଣି। ଆଉ ଆପଣଙ୍କ ସେ ଯେଉଁ ତାର ଦେଇଛନ୍ତି, ସେ ରଡ଼ ବି ବାହାରିଲାଣି, କେତେବେଳେ କ'ଣ ହେଉଛି, ଲିକ୍ ହେଇଯାଉଛି। କିନ୍ତୁ ଆପଣ ଦୁଇଟା କଥା, ଏକରେ ଯଦି ଆପଣ କହିବେ କାମ ଆସିବ, ତାହେଲେ ସେଇଟା ବି ତାଙ୍କର ଗୋଟେ ଲାଭ, ପୁଣି ଗୋଟେ ବ୍ୟବସାୟ ବାଣିଜ୍ୟ ରୋଜଗାର ହେବ। କିନ୍ତୁ ତା ସତ୍ତ୍ୱେ ବି ଆମେ ସରକାରଙ୍କ ପାଖେ ଦାବି ରଖିବା ଯେ ଶୀଘ୍ର କେମିତି ରାସ୍ତା ତିଆରି ହେଉ, ରାସ୍ତା ଲୋକ ଯିବା ଆସିବା କଲାବେଳେ ହେଉ। ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସୁଥିବା ବେଳେ ବାଟ ମାରଣା ହେଉଥିବାରୁ ବଢ଼ୁଛି ସମସ୍ୟା। ଏଥିପାଇଁ ଶାସକ ଦଳକୁ ଦାୟୀ କରିଛନ୍ତି କମ୍ୟୁନିଷ୍ଟ ନେତା ଅଶୋକ ପ୍ରଧାନ। ସ୍ଥାନୀୟ ବିଧାୟକ, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଳିଭଗତରେ ଚାଲିଛି ଲୁଟ୍। ଟେଣ୍ଡର ହୋଇଛି କହି 6 ମାସ ହେଲା ଭଣ୍ଡେଇ ଚାଲିଛି PWD। ବାରମ୍ବାର PWD ଅଫିସକୁ ଯାଇ ନିରାଶ ହୋଇଥିବା କହିଛନ୍ତି ବ୍ଲକ ଅଧ୍ୟକ୍ଷା। ତେବେ ଶୀଘ୍ର ରାସ୍ତାର ମରାମତି କରା ନଗଲେ ରାସ୍ତାରୋକ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି କମ୍ୟୁନିଷ୍ଟ ନେତା ଅଶୋକ ପ୍ରଧାନ। ବିଭାଗୀୟ ଅଧିକାରୀ ଆଉ ସେଠାକାର ସ୍ଥାନୀୟ ରାଜନେତା ଆଉ ଠିକାଦାର, ତାଙ୍କର ମିଳିତ ମଧୁଚନ୍ଦ୍ରିକାରେ ସେ ରାସ୍ତାଘାଟ ସବୁ ଲୁଟ୍ କରୁଛନ୍ତି। ଯେଉଁ ରାସ୍ତା ଅନ୍ତତପକ୍ଷେ 5 ବର୍ଷ ଯିବା କଥା ଯେଉଁ ମରାମତି କଲେ, ସେଇଟା 6 ମାସ ପରେ ସେ ରାସ୍ତା ଭାଙ୍ଗି ତୁଟି ଖାଲଖମାରେ ଭର୍ତ୍ତି ହୋଇଯାଉଛି। ତେଣୁ ଯଦି ଏଇଭଳି ଘଟଣା ଚାଲେ, ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ, ପଟ୍ଟନାୟିକିଆ ଡେଲାଙ୍ଗ ଖୋର୍ଦ୍ଧା ଏବଂ ଡେଲାଙ୍ଗ କଣାସ ରାସ୍ତା ଯଦି ତୁରନ୍ତ ଏଇ ଭିତରେ ମରାମତି ନହେଲା, ତାହେଲେ ଆମେ ଏ ଅଞ୍ଚଳର ଲୋକଙ୍କୁ ଏକାଠି କରି ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। PWDର ଏ ଯେଉଁ ଅବହେଳା, ଆମେ କାହାକୁ ବା କହିବୁ, ଲଜ୍ଜା ଲାଗୁଛି। ଯେହେତୁ ମୁଁ ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ନିଜେ ବହୁତ ଥର ବି ନିଜେ ବି ଖୋର୍ଦ୍ଧା ଯାଇଛି। ସେ PWD ଅଫିସ ଗଲାବେଳକୁ ଯାଇନଥିବେ, ଆଜି ଗୋଟେ ଯାଇଥିଲେ, କାଲି କି ବଦଳି, କାହାକୁ ଆମେ କହିବୁ, କାହାକୁ ଅଭିଯୋଗ କରିବୁ? ଆମେ ବି ନିଜେ ଯଦି ବ୍ଲକର କାମ ହୋଇଥାନ୍ତା, ତାହେଲେ ଆମେ ନିଶ୍ଚୟ କରିଦେଇଥାନ୍ତୁ। ଯେହେତୁ ଏ PWDର କାମ, ଆମେ କ'ଣ କରିବୁ ବୋଲି ବି ଚିନ୍ତା କରିପାରୁନୁ। ସମସ୍ତଙ୍କ ଅଭିଯୋଗ ନେଇ ଆମେ ଆଜି ଭାବିଥିଲୁ ଆସିଥିବେ ବୋଲି ଗ୍ରିଭାନ୍ସକୁ, କେହି ଗ୍ରିଭାନ୍ସକୁ ଆସିନାହାନ୍ତି ଅଭିଯୋଗ, ତଥାପି ଆମେ ADMକୁ ଜଣାଇଛୁ। ସଡ଼କ ନିର୍ମାଣ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସରକାରଙ୍କ ମାଲ ଦରିଆମେ ଡାଲ ଭଳି ହେଉଛି କାମ। 23 ବର୍ଷର ସ୍ଥିର ସରକାରରେ ଏ ଦୃଶ୍ୟ ହିଁ ବୟାନ କରୁଛି ବିକାଶର ଅସଲ ଚିତ୍ର। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।